ନାରାୟଣଙ୍କ ନିକଟରେ ଦେବଗଣଙ୍କର ଦୁଃଖ ଜଣାଇବା ତାହା ଶୁଣି ମହିଷାସୁରର କ୍ରୋଧ। ପଚାରନ୍ତି ପରୀକ୍ଷିତ ଶୁକମୁନି ଚାହିଁ ମହିଷାସୁରର କଥା ଆଶ୍ଚର୍ଯ୍ୟ ଲାଗଇ ତଦପରେ କିସ ହେଲା କହା ମହାମୁନି ଭାବୁ ଚରିଯିବି ଚଣ୍ଡୀ ପୁରାଣକୁ ଶୁଣି। ବଦୟନ୍ତୀ ଶୁକବ୍ରହ୍ମ ଶୁଣ ମହାରାୟ ଚଣ୍ଡୀ ପୁରାଣକୁ ଶୁଣି ପାପକର କ୍ଷୟ। ନାରଦ କହିଲେ ଶୁଣ ବେଦପତି ମହିଷାସୁର ଗ୍ରାସିଲା ପୁର ବାରସ୍ୱତୀ। ଦେବେ ରହି ନ ପାରିଲେ କୌଣସି ଠାବରେ ଅସୁରଙ୍କ ଭୟ ଏବେ ଲାଗି ତିନି ପୁରେ। ଯେ ଯାହାର ଭୁବନକୁ ତେଜି ବୃନ୍ଦ ରଖେ ଭୟତ ପୁରୀ ଲୁଚିଲେ ଅସି ଦେବଲୋକେ। କୁବେର ବରୁଣ ଚନ୍ଦ୍ର ସୂର୍ଯ୍ୟ ସ୍ଥାନ ଭ୍ରଷ୍ଟ ଦକ୍ଷିଣ ସେ ପିତାମହ ସବୁ କରି କଷ୍ଟ। ତାଙ୍କ ତିରି ଘେନିତ ସମସ୍ତ ଅମର ମରଣା ବାହନ ବିଜେ କଲେ ବେଦବର। ଇନ୍ଦ୍ରଦେବ ବିଜୟ କଲେ ଐରାବତ ପିଠି ମହିଷୀ ବାହନ ବିଜେ ଯମ କାଳ ଦୃଷ୍ଟି। ଗ୍ରହଗଣ ତାରାମାନ ଘେନି ଦ୍ୱିଜ ରାଜେ ବୃଷଭ ବାହନ ସଦାଶିବ କଲେ ବିଜେ। ମକର ବାହନ ବିଜୟ ଦେବ ରତ୍ନାକର ମୁଣ୍ଡ ପୃଷ୍ଠରେ ବିଜୟ କଲେ ଦାବାନଳ। ଆଦିତ୍ୟ ଯେ ଏକଚକ୍ର ରଥ କଲେ ବିଜୟ ପୁଣି ରଥରେ ବିଜୟ କରି ଚନ୍ଦ୍ର ରାଜେ। ମରୁତ ଦେବତା ବିଜୟ ହରିଣ ବାହନେ ବୃହସ୍ପତି ଚଳନ୍ତି ଯେ ହଂସର ବାହନେ। ପୁରୁଷର ବସ ଚୋଡ଼ି କାମକ୍ଷେତ୍ରପାଳ ଛାଡ଼ିଲେ କ ଦେବତାଏ ଆକାଶମଣ୍ଡଳ। ଅସୁରଙ୍କ ଭୟ ଦେଖି ଦେବସ୍ତ୍ରୀ ମାନେ ଦେବତାଙ୍କ ସହିତରେ ବିଜୟ ଗଗନେ। ଦୁର୍ଗ ଭୁବନରେ ଆଉ ନ ରହିଲେ କେହି ଅସୁରଙ୍କ ଭୟ ଅଙ୍ଗମାନ ଯେ କମ୍ପଇ। କ୍ଷୀର ସମୁଦ୍ରରେ ବିଜେ ଜଗତ ଗୋସାଇଁ ତାଙ୍କ ନିକଟରେ ଚଳନ୍ତି ସର୍ବଦେବତା ହିଁ। ଦେଖିଲେ ସେ କରିଛନ୍ତି ମହାଯୋଗ ନିଦ୍ରା ଧ୍ୟାନ ଅନୁରୂପେ ଧରିଛନ୍ତି ମହାମୁଦ୍ରା। ଲକ୍ଷ୍ମୀ ଜନ ସିଂହାସନେ ଆଜ୍ଞା ସରସ୍ୱତୀ କରଣ ବୀଣା ବାଦନ କରୁଛନ୍ତି ସତୀ। ବିରଳ ଚନ୍ଦ୍ର ନାମରେ ଏକଇ ଉଡ଼ଙ୍ଗ ତାହା କଳି ନାରାୟଣ ମହାନିଦ୍ର ଯୋଗ। ଏମନ୍ତ 33 କୋଟି ଦେବେ ଗଲେ ବେଗେ ବିନୟ ହୋଇନ ଉଭା ନାରାୟଣ ଆଗେ। କୃତାଞ୍ଜଳି ହୋଇ ବଦୟନ୍ତୀ ଦେବପିତା ନାରାୟଣ ସମାଧି ଭାଙ୍ଗି ଜଗନ୍ମାତା। ପିତାମହ ଆଜ୍ଞାକୁ ସେ ଯେ ପାଇ ବାକ୍ୟ ଦେବୀ ବିଷ୍ଣୁ କୈଲୟ କରୁଣା ପଞ୍ଚସ୍ୱର ଭାବି। ଅଜପାଲୟ ରହସ୍ୟ ସୁସଙ୍ଗୀତ କଳା ସପ୍ତସ୍ୱରୀ ବୀଣାଗୁଣ ଚାଳିଲେ ଧବଳା। ସାରିସମ ପଦ ନିଜେ ସପ୍ତସ୍ୱର ଗୀତା ସାରିଗାମ ପଦ ନିଜେ ସପ୍ତସ୍ୱର ଗୀତା। ବିଷ୍ଣୁ କର୍ଣ୍ଣେ ବିଷ ବାକ୍ୟ ଦେବୀର ସଙ୍ଗୀତା। ବେଳକୁ ବେଳ ବାଧ୍ୟ ରସଜ ଉଛୁଳି ମହାବ୍ରହ୍ମ ବେଦାନ୍ତ ସେ ତେଜି ବନମାଳି। ନୟନମାଳି ସଦୀରେ ଚାହିଁଲେ ଅନାଦି ସୁରଗଣ ଘେନି ପଣିପତ ଜମ୍ଭବେଦୀ। ଯେଉଁ ସେ ଲୟ କରୁଣା ଚାହିଁଲେ ମହାତ୍ମା ନମସ୍କାର କରି ପାଏ ସ୍ୱୟ ବେଦ ବ୍ରହ୍ମା। ଶ୍ରୀବିଷ୍ଣୁ ଚାହିଁ ବୋଲନ୍ତି ଦେବଙ୍କର ମୁଖ କିମ୍ଭୂତ କାରଣେ ଆଗ ତୁମ୍ଭର ଏଇ ଦୁଃଖ। ଉଠି କରପତ ଯୋଡ଼ି ବୋଲେ ଦେବ ପିତା କ୍ଷୀରୋଦା ସହି ହୋଇ ତୁ ଛାଡ଼ିଲୁ ଯେ ଚିନ୍ତା। ବିଷ୍ଣୁ ବୋଇଲେ ତୁମର କାହାକୁ ବା ଭୟ କ୍ରୋଧବର ହୋଇ ବୋଲୁଛନ୍ତି ଦେବରାୟ। ଅବନୀର ବିକଳତ କହି କେଉଁ ପାରି ତୁମ୍ଭର ଛାମରେ କିସ କହିବୁ ମୁରାରି। ସ୍ୱାମୀ ସହି ନ ପାରିଲୁ ଅସୁରଙ୍କ ଭାରା ମୁଖରୁ ରୁଧିର ଭୟ ଦେଖ ବସୁନ୍ଧରା। ଚନ୍ଦ୍ର ସୂର୍ଯ୍ୟାଗ୍ନି ବରୁଣ କରନ୍ତି ଗୁହାରି ସେ ମହିଷାସୁର ଭାରା ସହିତ ନ ପାରି। ଆକାଶ ଟେଣିଲେ ବସେ ଦୈତ୍ୟବଳ ସୈନ୍ୟ ଜଳ ପବନ ଅଗ୍ନିରେ ନୁହନ୍ତି ନାଶନ। ଅସୁରଙ୍କୁ ଧରିଲେ ଅନ୍ଧକ ବୃଦ୍ଧିରେ କୁବେର ପୁରରୁ ଅଷ୍ଟନିଧି ଜୁର କଲେ। ଜ୍ୱଳମଥିଲେ ବରୁଣ ନଗରରେ ବସି କିମିରି ନାଶନମଣି ଦୈତ୍ୟ ବିଳସୀ। ନରଲୋକି ଦାସ ଗଲେ ଯେ ମୃତ୍ୟୁ ମଣ୍ଡଳେ ତୋରି ନିଦୟରେ ସ୍ୱାମୀ ସବୁ ନଷ୍ଟ ହେଲେ। ତୁ ଦେବୁ ସ୍ୱାମୀ ଛାଡ଼ିଲୁ ଜଗତର ଚିନ୍ତା। ଦେବଲୋକେ ନାଗଲୋକେ ପାଆନ୍ତି ଅବସ୍ଥା। ବିପରୀକ୍ଷ ଦେବତାଏ ଜଣାନ୍ତି ଯେ କଷ୍ଟ ଓହ ଯୋଗେ ନାଶଯିବ ଆମ୍ଭର ଅରିଷ୍ଟ। ଦେବଙ୍କ ବିକଳ ଦେଖି ପ୍ରଭୁ ନାରାୟଣ ନିଦ୍ରା ତେଜୁଣା ବିଜୟ ଗରୁଡ଼ ବାହନ। 33 କୋଟି ଦେବତା ଶିହରି ସହିତେ ବିଜୟ କଲେ ଯାହିତ ମେରୁ ପର୍ବତେ। ସମସ୍ତ ଦେବତାମାନେ ବସୁନା ବିଚାରି ରସବଦନ ହୋଇ ନାହିଁ ଯେ କାହାରି। 33 କୋଟି ଦେବତା ଯାଇ ବଡ଼ ଦୁଃଖ ଏମନ୍ତ କରୁଣ ବର ଦେଲେ ଚତୁର୍ମୁଖ। ବିଷ୍ଣୁ ବୋଇଲେ ପୁଣ ଶୁଣ ହେ ଶଙ୍କର ତୁମ୍ଭେ ବଧ କରିଥିଲେ ତ୍ରିପୁର ଅସୁର। ତେଣୁକରି ତୁମର ମୋଟେ ତ୍ରିପୁରେ ଏବେ ମହିଷାସୁରକୁ ପାରିବ କି ମାରି। ଈଶ୍ୱର ବୋଇଲେ ମହିଷା ଯେବେ ତପ କଲା ପୁରୁଷ ଅବଧ୍ୟ ବର ପିତାକୁ ମାଗିଲା। ଦେବଲୋକ ନାଗଲୋକ ରଣେ ନ ମରିବ ନର ବାନର ରାକ୍ଷାସେ ଦେବଲୋକ ନାଗଲୋକ ରଣେ ନ ମରିବି ନର ବାନର ରାକ୍ଷାସେ ବଧ ମୁଁ ନହିବି। ଯମର କାଳଦଣ୍ଡରେ ମୁହିଁ ନ ପଡ଼ିବି ମହାପ୍ରଳୟ ଜଳ ମଧ୍ୟ ନ ବୁଡ଼ିବି। ଅନଳରେ ନ ପଡ଼ିବି ଖଡ଼୍ଗ ନ ଛଡ଼ିବି ନାଗପାଶ ବ୍ରହ୍ମଶାସ୍ତ୍ର ବିନାଶ ନ ହୋଇବି। ଦେବତାଙ୍କ କୋପ ଋଷିମାନଙ୍କର ଶାପ ସେମାନେ ପଡ଼ିଲେ ମୋତେ ନ ଲାଗିବ ବାପ। ଏସନକ ବର ସେଇ ଦୈତ୍ୟ ପାଇ ସାରି ପୁଣି ବ୍ରହ୍ମା ତାକୁ ବୋଇଲେ ଏପରି। ପୁରୁଷ ହସ୍ତରେ ତୁଇ କେବେ ନ ମରିବୁ ଆରେ ପଛେ ଯୁଗେ ଯୁଗେ ରାଜ୍ୟ କରୁଥିବୁ। ବିଷ୍ଣୁ ବୋଇଲେ ମଧ୍ୟ ନ ମରୁ ମୋ ହସ୍ତେ ମୋଠାରେ ଭୟ ଅବା ସେ କରିବ କିଏ ବନ୍ତେ।
ଶ୍ରୀନାରାୟଣ ହସ୍ତରେ ଅବଧିକୁ ଶୁଣି ଉଚ୍ଚସ୍ୱରରେ ରୋଦନ କରାଇ ଧରଣୀ ଆବର ମୁହିଁ ଧରି ନପାରେ ମହିସ୍ଥଳୀ ପଡ଼ୁଛି ମେଦିନୀ ଯାଉ ରସ ତଳେ ଗଡ଼ି ଚନ୍ଦ୍ର ସୂର୍ଯ୍ୟ ବୋଇଲେ ନ ହଇବ ଆମ୍ବେ ଉଦେ କ୍ଷୀର ସମୁଦ୍ର ପୋତିବୁ ନାରାୟଣ ବାଦେ ପବନ ବୋଇଲେ ମୁଁ ନ ଭଇବି ଶୟାଳ ତାବର ଜଙ୍ଗମ କୀର୍ତ୍ତ ମରନ୍ତୁ ସକଳ ନାରାୟଣକୁ ଚାହିଁନ ରୁଦନ୍ତି ବୃନ୍ଦାକେ ଖଗବର ଆସନ କି କରିଦେବ ଲୋକେ ଏଥୁଅନ୍ତରେ ଶୁଣା ହାଇ ମହିପାଳ ଦେବତାଏ ବସି ସର୍ବେ ହୁଅନ୍ତି ବିକଳ କନ୍ୟାମାସ ଶୁକ୍ଲପକ୍ଷ ଅଷ୍ଟମୀର ତିଥି କ୍ଷେତ୍ର ଭୋଗ ଯେ ଯୁଗତି ବଳବକରଣ ସୌଭାଗ୍ୟ ନାମେ ଯୋଗ ରାତ୍ର ପ୍ରହର କେ ଦେବତାଏ ଉଦବେଗ ଏମତ ସମୟ ପାପୀ ମହିଷାସୁର ଅନ୍ଧାରେ ବିଜୟ କରି ଅଛଇ ବାମର ନାରାୟଣ କହୁଛନ୍ତି ବ୍ରହ୍ମାଙ୍କର ଆଗେ ମହିଷାସୁର ନାଶ ଯିବ କେ ବଣେଇ ବାଗେ ଏତକି କି ବୁଦ୍ଧି ଦିବେ କରଦେ ବେଦବାଣୀ ଗିରି ତଳେ ଥାଇ ମହିଷାସୁର ତା ଶୁଣି ଏପରିକି ପଞ୍ଚମୁଚ ଦେଲକ ସେ ବେଗେ ଗିରିରାଜ ପରି ନେଇ ମାଇଲା କସିଙ୍ଗେ କୋପିଣ ଦନୁଜ ପୁଣି ମାରି ଗାଜି ତେଡ଼ ବଡ଼ ଗିରିବର ପଡ଼ିଲା କଭାଜି ଏତେ ସୁକଟେ ଦେବତା ଗଲେ ମହାରାଗ ସବୁ କରି ମୁଖୁ ଅଗ୍ନି ଉଠିଲା ବେଗ ମହାପ୍ରଳୟ କରୁଣା ପ୍ରକାଶ ବହୁତ ମହାନଳ ସମ୍ଭ୍ରମରେ ଝେଲା ଜୁଣୁ ଜାତ ଅଗ୍ନି କୋଟିଲା ମହା ଅନଳ ଜାଳା ଧୂମ ଉଠିଲା କାଳ ଅନଳ ପିଙ୍ଗଳ ରୁଦ୍ର ଅଗ୍ନି ବ୍ରହ୍ମ ଅଗ୍ନି ବିଷ୍ଣୁ ଅଗ୍ନି ଖଣ୍ଡ କାଳନଳ ଅଗ୍ନି ହେଲେ ସର୍ବେ ଏକ ରୁଣ୍ଡ ଶପଥ ବ୍ରହ୍ମାଣ୍ଡ ଯାକେ ତେଜ ପ୍ରକଟିଲା ଧ୍ରୁବ ଲୋକ ଯାଏ ଅଗ୍ନିଶିଖା ପ୍ରକାଶିଲା ମହାତେଜ ଦେଖେ ମହିଷାସୁର ଘଞ୍ଚାଇ ପଳାଇ ଯାଏ ଶୁମ୍ଭେ ନିଶିମ କହେ ଦେବତାଙ୍କ ଚରିତ ମୁଁ ବୁଝିଲି ସକଳ ମେରୁଗିରି ଶିକ୍ଷା ସର୍ବେ ହୋଇ ଏକମେଳ ଅନ୍ଧାର ବିଜୟ କାଳେ ଶୁଭିଲା ମତେ ବୋଲୁଛନ୍ତି ମହିଷାସୁର ମରିବ କି ମତେ ଆଜି ସେ ସବୁ ଭୁବନ ଦେବୀ ମୁହିଁ ଧାଡ଼ି ଦେବତାମାନଙ୍କ ମୁଣ୍ଡ ପକାଇବି ମୁଡ଼ି ଗୋଳାଇଲେ ଖୋଜି ମହି ଶପଥ ବ୍ରହ୍ମାଣ୍ଡ ବ୍ରହ୍ମପୁର କରିବ ରାଜା ଚଣ୍ଡମୁଣ୍ଡ ଶୁଣି ସେ ବୋଇଲେ ବ୍ରହ୍ମା ବର ଦେଲେ ତତେ ଅଦଶରୀ ପିତାକୁ ତୁ ଲଙ୍ଘିବୁ କେମନ୍ତେ ମହିଷା ବୋଇଲା ଯେବେ ସେ ଆମ୍ବର ପିତା ଦେବ ସବରେ ସେ ମୋର କରେ ମନ୍ଦ ଚିନ୍ତା ପିତା ହୋଇ ଯେବେ ପୁତ୍ର ବିନାଶ ଲଢ଼ଇ ତାହାକୁ ବଧ କରିଲେ ଦୋଷ କିଛି ନାହିଁ ସୁମ ନିସୁମ ମହିଷାସୁରକୁ ବୋଇଲେ ଦେବତାମାନେ ଯେ ମେରୁ ଶୃଙ୍ଗେ ରହିଥିଲେ କେବଳ ଭୁବନକୁ ସେ ପଳାୟନ ଗଲେ ତା ତଥ୍ୟ କରି ତୁମେ ବୁଝିଲ କି ଭଲେ ମହିଷାସୁର ବୋଇଲା ମୁଁ ମହାନଳ ଦେଖି ତ୍ରାସ୍ୟ ଅଇଲେ ଦେବତାମାନଙ୍କୁ ଉପେକ୍ଷି ଖଣ୍ଡମୁଣ୍ଡ ବୋଇଲେ ହଉ ଚାଲ ଜେନା ଭଳି ଅଯୋଗ୍ୟ ଦେବଙ୍କୁ ଧାଡ଼ି ଦେବା ସର୍ବ ମିଳି ତାହାଙ୍କ ବଚନ ମହିଷାସୁର ବୋଧ ପାଇ କାଟ ଘିନି ନିଜ ରାଜ୍ୟ ଦଂଶେ ଚଳେଇ ଅନ୍ଧକମନ୍ତ୍ରୀ କି ସବୁ କହିଲା ବସାଇ ଆମ୍ଭ ନାଶକୁ ଦେବତା ବିଚାରନ୍ତି ରହି ବଦନ୍ତି ସେ ସୁଖ ବ୍ରହ୍ମ ଶୁଣ ମହାରାୟ ଦୁର୍ଗାଙ୍କ କଥା ଶୁଣିନା ପାପ କର କ୍ଷୟ ଅନ୍ତଜଳେ ପଡ଼ି ହୋଇଥିଲେ ଅଷଷ୍ଟମ ଶ୍ରୀ ଭାଗବତ ଶୁଣେ ଉଦେହେବ ଧର୍ମ ଦେବତାଙ୍କ ତହୁଁ ଜାତ ଜବଣ ବହନି କହି ମିଶ୍ରିତ ହୋଇଲା କାଳନଳ ଅଗ୍ନି ଶାନ୍ତି ଅର୍ଥେ ବ୍ରହ୍ମା ଦେଲେ ଆହୁତି ଗୁରୁପଦ ମନ୍ତ୍ର ବ୍ରହ୍ମା କରେ ବେଦେ କରେ ସ୍ତୁତି ଶୁଣ ଏପରି ଦୁର୍ଗାଙ୍କର ଆବିର୍ଭାବ ଦେବଗଣଙ୍କ ଶାସ୍ତ୍ର ପ୍ରଦାନ ଶୁଣ ଏ ପରୀକ୍ଷା ରାଜା କହେ ସୁକମନି ଦାତଙ୍କ ବିନୟ ଦେବଗଣଙ୍କ ଦୈନୀ ଦକ୍ଷିଣ ଶାନ୍ତ ହୋଇଲେ ସେ ମହାବହନୀ ଦେବତାମାନଙ୍କର ସେ ଭକ୍ତି ଭାବ ଜ୍ଞାନୀ ଆମର ଏ ରୂପେ କରି ବ୍ୟାକୁଳରେ ସ୍ତୁତି ଅଗ୍ନି ଦେବତାଙ୍କୁ ସର୍ବିନୀ ରପି ଚାହାନ୍ତି ଅନଳ ଶାନ୍ତିତେ ବ୍ରହ୍ମା ଦେଲେ ଯେ ଆହୁତି ମହାନଳ ମଧ୍ୟରେ ବିକାଶିଲା ଜ୍ୟୋତି ଅଗ୍ନିର ଦଉଁ ବହୁତ ବିକାଶିଲା ତେଜ ବେନିପଦ ଏକଶିର ସହସ୍ରିକ ଭୁଜ ଅଭୟ କାତେ ନିଜ ଅନାଦି ଶକତି ମହାବୈଷ୍ଣବୀ ଦେବୀ ହେଲେ ଉତ୍ତପତି ପ୍ରସନ୍ନ ଅନ୍ନପୂର୍ଣ୍ଣାର ଦିବ୍ୟ ରୂପ ଦେଖି ଭୟ ବୃନ୍ଦାରକେ ଜନ ମହାନ ଉପେକ୍ଷୀ ବ୍ରହ୍ମା ରୁଦ୍ର ଇନ୍ଦ୍ର ଚନ୍ଦ୍ର ମହାବିଷ୍ଣୁ ସ୍ୱାମୀ ଅଗ୍ନି ସେ ଚାହିଁ କରି ସକଳେ ପ୍ରଣାମୀ ନୀତି ଶୋକଟି ଦେବେ ଯେ କରିଲେ ଭକତି ପୁଣ ପ୍ରଣିପାତ ଚରଣେ ହୁଅନ୍ତି କରୁଣ ତୀରଣ ଦନ୍ତେ ଧରଣ ଅଙ୍ଗୁଷ୍ଠି ଅଭିନୟ ଉଭା ଦେବ ସେ ତେଜ କୋଟି ମହାବୈଷ୍ଣବୀ ରୂପ ଦେଖି ଦେବତାଏ ବହୁତ ସ୍ତୁତି କରି ସେ କହନ୍ତି ବିନୟ 33 କୋଟି ଦେବଙ୍କ ମହାତେଜ ଘେନି ଆଦି ଅନ୍ନପୂର୍ଣ୍ଣ ଜନ୍ମ ହୋଇଲେ ମେଦିନୀ ଦୁର୍ଗତି କାଳରେ ହେଲେ ଉତ୍ତପନ୍ନ ହୃଦୟ ବ୍ୟାକୁଳ ଛାଡ଼ିଦେଲେ ସର୍ବଜନ ମହାସଂକଟରେ କଲେ ପୁରୁଷୋତ୍ତମ ବ୍ରହ୍ମା ବିଚାରଣେ ଦେଲେ ତାଙ୍କୁ ଦୁର୍ଗା ନାମ ବ୍ରହ୍ମ ତେଜୁ ଅନଳେ ସେ ହୋଇଲେ ସଂଜାତ ସେ ଅନଳ ମଧ୍ୟ ତାଙ୍କ କଳେବର ଜାତ ବିଷ୍ଣୁର ଅଗ୍ନିରୁ ତାଙ୍କ ମୁଖ ବିକାଶିଲା ଈଶ୍ୱର ଅଗ୍ନିରୁ ଜାତ ଦନ୍ତବନ୍ତୀ ହେଲା ଚନ୍ଦ୍ରତ ଅନଳରୁ ନୟନ ପ୍ରକାଶ
ସୂର୍ଯ୍ୟ ତେଜ ଅଗ୍ନି ସେ ନାସିକା ବିକାଶ। ଅଗ୍ନି ତେଜ ଜିହ୍ବା ହେଲେ ଉତ୍ତପନ। ଇନ୍ଦ୍ର ତେଜ ଅଗ୍ନି ସେ ଶିର ସ୍ୱଭାବନ। ସମନ ଅଗ୍ନି ତେଜରୁ କେଶ ବିଦ୍ୟମାନ। ଜିମୁତ ଉଜ୍ଜ୍ୱଳତାକୁ ବୋଲିବେ ସମାନ। ଜିମୁତ ଉଜ୍ଜ୍ୱଳତାକୁ ନହିବେ ସମାନ। ଯମର ଅଗ୍ନିରେ ପୁଣି ହେଲା ଗଣ୍ଡସ୍ଥଳ। କୁବେର ଅଗ୍ନି ତେଜରୁ ଜାତ ବକ୍ଷସ୍ଥଳ। ବିଶ୍ୱଦେବଙ୍କ ଅଗ୍ନିରୁ ଇଲାକ କୁକ୍ଷି। ସକଳ ଦେବଙ୍କ ତେଜ ନାଭି ପଦ୍ମେ ଅଛି। ମଜାସିଂହ ଜିଣି କଟି ଚାରୁ ବାହୁ ବେନି। ଏଠାରେ ତେଜ ଦେଇଛି କୁମାର ଅଶ୍ୱିନୀ। ବେନି ନିତମ୍ବର ଦିଶେ ମହାତେଜ କାନ୍ତି। ବୃହସ୍ପତି ଅଗ୍ନି ତେଜ ହେଉଛି ଉତ୍ପତ୍ତି। ରମ୍ଭାତୁରୁ ସମବେନି ଜାତ ସୁସଞ୍ଚିତ। ପ୍ରଜାପତି ତେଜରେ ସେ ହେଉଛି ସମ୍ଭୂତ। ଅନଳ ବାସୁକି ଅଷ୍ଟଭୁଜ ଅଷ୍ଟକୂଳ ନାଗଙ୍କର। ତେଜଘେନି ପାଦତଳ ଦିଶୋଇ ସୁନ୍ଦର। ନବସହସ୍ର ଦେବତା ସ୍ତ୍ରୀ ପୁରୁଷ ମିଶି। ବେନି ଚରଣ ଅଙ୍ଗୁଷ୍ଠିମାନ ପରକାଶୀ। ଅଙ୍ଗୁଷ୍ଠିର ନଖ ରବି ତେଜରେ ବିକାଶ। ହେମନ୍ତ ତେଜ ପିଠି ହେଲା ପରକାଶ। ବିଷ୍ଣୁ ନନ୍ଦନ ଯେ କାମଦେବର ବହନି। ଏହାଙ୍କ ତେଜରୁ ଜାତ ହେଲେ ସ୍ତନ ବେନି। ଏମନ୍ତ ପ୍ରତିମା ସେ ଅଟ ସୁଧି। ବିଷ୍ଣୁ ଚନ୍ଦନ ଯେ କାମଦେବର ବହନି। ଏହାଙ୍କ ତେଜରୁ ଜାତ ହେଲେ ସ୍ତନ ବେନି। ଏମନ୍ତ ପ୍ରତିମା ସେ ଅଟ ସୁଧଙ୍ଗା ବିଧାଶାଳୀ। ନକ୍ଷତ୍ରଙ୍କ ତେଜରୁ ସେ ହେଲେ ରମାବଳୀ। ବରୁଣ ତେଜରୁ ଜାତ ହୋଇଲା ମୟୂରଭଙ୍ଗ ତେଜରୁ ଯୁକ ଜନମିଲା କୋଟି ଭାଗ। ଅଣଚାଶ ଭବନରୁ ଯେତେ ଅଗ୍ନି ତେଜ। ଏତୁ ଜାତ ହୋଇଲା ସେ ସହସ୍ରକ ଭୁଜ। ଗଣନାୟକ ମାନେ ଯେ ଚତୁର୍ଦଶ କୋଟି। ଏହାଙ୍କ ତେଜ ହୋଇଲେ ଭୁଜଙ୍ଗ ଅଙ୍ଗୁଷ୍ଠି। ନବପତଙ୍କ ତେଜ ଆଉ ଅନଳଙ୍କ ଶିଖ। ଏହାଙ୍କ ତେଜ ହୋଇଲେ ଅଙ୍ଗୁଷ୍ଠିର ନଖ। ପଞ୍ଚବିଂଶ ଅଗ୍ନି ସମାନରେ ମହାତେଜ। ନିଧୂମ ଅଗ୍ନି ପ୍ରାୟ ଶରୀର ବିରାଜ। ସ୍ୱତନ୍ତ୍ର ସମାନରେ ବଚନ ପ୍ରକାଶୀ। ବୈଷ୍ଣବୀ ପଣକୁ ସେ ଅଟ ଦେବକାଶୀ। ତାପୀ ପଣକୁ ସେ ସବୁ ଦିବାସମ ହସି। ବାକ୍ୟ କଥନରେ ସେ ଉପରାସର ଶିଶି। ବ୍ରହ୍ମାଙ୍କ ସମାନେ ସେ ଅଟ ମହାଜ୍ଞାନୀ। କାମଦେବ ସମାନେ ସେ ନୟନ ମୋହିନୀ। ବିଷ୍ଣୁ ସମାନେ ସେ ଯେ କ୍ଷେତ୍ର ବାରିନିଧି। ବୃହସ୍ପତି ସମାନରେ ଅତିଶୟ ବୁଦ୍ଧି। ଇନ୍ଦ୍ର ସମାନେ ତାଙ୍କର ଅଟଇ ବଡ଼ିମା। ଚନ୍ଦ୍ର ଦେବତା ସମାନେ ଅନେକ ମହିମା। ଆଦିତ୍ୟର ସମାନରେ ଅଟେ ତେଜ କାନ୍ତି। ଶପଥ ସମୁଦ୍ର ତେଜ ଗର୍ଭରେ ବହନ୍ତି। ସେ ଅନନ୍ତ କାତ୍ୟାୟନୀ ସହ୍ୟ ଗୁଣ ଜ୍ଞାନୀ। ବସୁନ୍ଧର ସମାନରେ ସକଳ ସହଣୀ। ପବନର ସମାନେ ସେ ଅଟନ୍ତି ଚଞ୍ଚଳ। ମେରୁର ସମାନେ ସେ ଅଟନ୍ତି ଅଚଳ। ମେଘର ସମାନେ ସେ ଅଟେ କାମ ରୂପୀ। ବର୍ଣ୍ଣର ସମାନରେ ତେଲେକିରେ ବ୍ୟାପୀ। ମୋହିନୀ ପଣକୁ ସେ ପ୍ରତ୍ୟକ୍ଷ ପାର୍ବତୀ। କୁମାର ସମାନେ ତାଙ୍କୁ ପ୍ରତିଜ୍ଞା ଜଗତୀ। ଦେବଙ୍କ ତେଜରୁ ଜଣୁ ହେଲେ ଉତ୍ତପତି। ତେଣୁକରି ବଇଲେ ସେ ସବୁଙ୍କ ପ୍ରକୃତି। ତଲକି ମଣ୍ଡଳ ଦେବ ସେ 13 କୋଟି। ସର୍ବତେଜ ବଳ ସହ ହେଲା କାୟା ଗୋଟି। ଦୁର୍ଗତିକୁ ଜଣୁ କରିପାରନ୍ତି ସେ ଦୂର। ତେଣୁକରି ଦୁର୍ଗା ନାମ ଅଟଇ ତାଙ୍କର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ମୂରତି। ଦେବଙ୍କୁ ଘେନି କରନ୍ତି କର ଯୋଡ଼ି ସ୍ତୁତି। ଜୟତୁ ଦୁର୍ଗା ଦୁର୍ଗତି କାଳେ ଉତ୍ତପତି। ଜୟତୁ ମଙ୍ଗଳା ମାଗ କରତା ପାର୍ବତୀ। ଜୟତୁ ମଙ୍ଗଳା ମାଗ ଶୁଭ ଅବଧାରୀ। ଜୟ ମଙ୍ଗଳେ ଦୁସ୍ତର କରୁତୁ ହି ପାରି। ଜୟତୁ ଜୟ ମଙ୍ଗଳେ ଅଭୟା ମା ଦୁର୍ଗେ। ପ୍ରସନ୍ନ ହୋଇ ଆମ୍ଭଙ୍କୁ ସ୍ଥାପ ତୁମେ ସ୍ୱର୍ଗେ। 33 କୋଟି ଦେବେ ଯେ କଲେ ଏତେ ସ୍ତୁତି। ମନେ ଅନେକ ସାନନ୍ଦ ସମସ୍ତେ ହୁଅନ୍ତି। ଶ୍ରୀ ଦୁର୍ଗା ଦେବୀ ଚରିତ ଶୁଣ ସୁଜ୍ଞ ଜନେ। ଧର୍ମାର୍ଥ କାମ ମିଳିବ ଦୁର୍ଗାଙ୍କ ପ୍ରସନ୍ନେ। ଦୁର୍ଗା ସରନ୍ତେ ଦୁର୍ଗତିମାନ ବେଗେ ଛିଡ଼ୁ। ଦୁର୍ଗା ସୁମର ହୋ ଜନେ ଆପଦ ନ ପଡ଼ୁ। ଦୁର୍ଗା ସୁମର ହୋ ବିଘ୍ନମାନ ଯାଉ ନାଶ। ଦୁର୍ଗା ସୁମର ହୋ ଜନେ ଫିଟୁ କାଳପାଶ। ଦୁର୍ଗା ସୁମରଣେ ନରେ ଜ୍ୱର ରୋଗ ଖଣ୍ଡ। ଦୁର୍ଗା ସୁମର କରେ ନରେ ନ ଲାଗୁ ଯମଦଣ୍ଡ। ଦୁର୍ଗା ସୁମରି ମନରେ ସନ୍ତାପକୁ ତେଜ। ଧନପୁତ୍ର ପ୍ରାପ୍ତ ହେବେ ଦୁର୍ଗା ନାମ ଭଜ। ଦୁର୍ଗା ସୁମର ହେନରେ ବାସ ହେଉ ସୁସ୍ଥ। ଦୁର୍ଗା ସୁମର ନରେ ପୁତ୍ର ହେଉ ଜାତ। ଦୁର୍ଗା ସୁମର ହେନରେ ଚିତ୍ତ ହେଉ ସ୍ଥିର। ଦୁର୍ଗା ସୁମର ଆୟୁ ହୋଇବେ ଚିର। କନ୍ୟା ମାସ ଶୁକ୍ଳପକ୍ଷ ଅଷ୍ଟମୀ ଯେ ତିଥି। ସେଦିନ ଜାତ ହୋଇଲେ ଦେବୀ କନ୍ୟା ମାସ ଶୁକ୍ଳପକ୍ଷ ଅତିଥି ଯେ ଅଷ୍ଟମୀ। ସେଦିନ ଜାତ ହୋଇଲେ ଦେବୀ କାତ୍ୟାୟନୀ। କୃଷ୍ଣାଷ୍ଟମୀରୁ ଯେ ଶୁକ୍ଲାଷ୍ଟମୀ ପର୍ଯ୍ୟନ୍ତ ସବୁ ରାଜା ଆରାଧନା କରନ୍ତୁ କତୃତେ। ଆୟୁଷ ସମ୍ପଦ ପୁତ୍ର ଯାର ଯେଉଁ ଇଚ୍ଛା। ଜଗତ ତାରିଣୀ ମାଗ ପୁରୁ ମନବାଞ୍ଛା। ଲୋଭ ଭୟ ମୋହ କାମ ସଂସାର ପ୍ରବାଦ। ଏଥୁ ତାରିବେ ମାତାକୁ ତୋହର ପ୍ରସାଦ। ଜୟ ମା ଦୁର୍ଗେ ଥାଉକୁ ସଦା ମମ ହୃଦେ। ଶାରଳା ଦାସ ସେବଇ ଦୁର୍ଗା ଦେବୀ ପଦେ। ଶୁଣିନ ଦେବତାଙ୍କର ବିନୟ ଭକତି। କୁହନ୍ତି ତାଙ୍କୁ ଯେ ଅଭୟ ପାର୍ବତୀ। ଦେବତାଏ ବହୁତ ସ୍ତୁତି ମତେ କଲ। ଭୂତ କାରଣ ଏଡ଼େ ଆକୁଳ ହୋଇଲେ।
ବ୍ରହ୍ମାଙ୍କୁ କହିଲେ ଧୀରେ ଦେବଚକ୍ରଧର ବୁଝାଇ କହ ଦାତା ଦେବୀଙ୍କ ଆଗର। ଶିବଶ୍ରୀ ବଚନ ବିତ ତହୁଁ ଆଗ ସରି ଚାମରେ କହନ୍ତି ଅଷ୍ଟଭୁଜ ଯୋଡ଼ି କରି। ଶୁଣ ସାବଧାନେ ମାଗ ଜଗତ ଜନନୀ ଦହି ପାଇଁ ଆମ୍ଭେ ତତେ ହେଉଛୁ ଦଇନି। ବଜ୍ରସିଂହ ଦୈତ୍ୟ ମାଗ ପଦ୍ମଦ୍ୱୀପେ ରାଜା ସିଂହଳ ଦ୍ୱୀପରେ ମହିଷାସୁର ମହାରାଜା। ବଜ୍ରସିଂହ ପୁତ୍ର ଯେ କପିଳ ସିଂହ ବଜ୍ରସିଂହ ବୋଲି କରେ ତାର ବଜ୍ରସିଂହ ପୁତ୍ର ଯେ କପିଳ ସିଂହ ବୀର କପିଳ ସିଂହ ପୁତ୍ର ଯେ ମହିଷାସୁର ମହିଷାସୁର ଦାନବକୁ ଆରାଧିଲା ମୋତେ ନିରାହାରେ 80 ସହସ୍ର ବର୍ଷ ପର୍ଯ୍ୟନ୍ତେ। ମାଗ ଭୋଳ ହୋଇଣ ମୁଁ ତାକୁ ଦେଲି ବର ବୋଇଲେ ଯେ ଇଚ୍ଛା ତୋର ମାଗରେ କୁମର। ମାଗିଲା ସେ ପୁରୁଷର ହସ୍ତେ ନ ମରିବି ଅମର ହୋଇଣ ମୁହିଁ ଯୁଗେ ଯୁଗେ ଥିବି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଏହାଙ୍କୁ ଜିଣିବି ବର ଦେବ ଦେବରାଜ। ସେ ଯାହା ମାଗଇ ଭଳେ ମୁଁ ସତ୍ୟ କରଇ ତେଣୁ ଅମର ହୋଇଲା ମହିଷାସୁର ଦେଇ। ମହିଷାସୁର ଦୈତ୍ୟକୁ 9 ସହସ୍ର ସେନା ଦେବଦାନବରେ ଯେ ନ ଯାଆନ୍ତି ଗଣନା। ମହାପ୍ରତାପୀ ଅଟନ୍ତି ଅସୁର ସୈନୀ ଦୁର୍ଗାମତ୍ୟ ପାତାଳକୁ ଘଟିଗଲେ ଗୁଣି। ବଜ୍ରସିଂହ ଦୈତ୍ୟ ମାଗ ସପ୍ତଦ୍ୱୀପ ରାଜା ସିଂହଳ ଦ୍ୱୀପରେ ମହିଷାସୁର ମହାରାଜା। ଖଣ୍ଡମୁଣ୍ଡ ପାତାଳରେ ପାଳନ୍ତି ପରଜା ଉତ୍ତର ଦକ୍ଷିଣ ଶୂନ୍ୟ ଉପଶୂନ୍ୟ ରାଜା। ପୂର୍ବ ପଶ୍ଚିମରେ କାଳ ବିକାଳ ନୃପତି ବୀରଘଣ୍ଟ ବନସ୍ତର ମାଗ ଅଧିପତି। ପର୍ବତ ଉପରେ ମାଗ ଆଜ୍ଞା ସୁର ରାଜା ଅମରପୁରକୁ ଶୁମ୍ଭ ନିଶୁମ୍ଭ ତରିଜ। ଅଳକାପୁରେ ଚାମର ବେମାଳ ରାଜନ ସଞ୍ଜମନୀପୁରେ କାଳଦଣ୍ଡ ରାଜା ଜଣ। ହିରଣ ଗର୍ଭରେ ରକ୍ତ ବିଜୟ ରାଜା ସେ ପ୍ରାୟ ସମସ୍ତପୁର ଅଧିପ ଧନୁଜ। ନବଦ୍ୱୀପ ସପ୍ତଖଣ୍ଡ ଦୈତ୍ୟଙ୍କର ବାସ ବୃନ୍ଦାର କିଏ ମାତ୍ର ତୋତେ କରିଛନ୍ତି ଆସ। ମାଗ ମୋ ଭୁବନ ଅଟେ ଯଶୋବତୀ ଖଣ୍ଡ ତାହାକୁ ନାସିଲେ ପଶି ପାପିଷ୍ଟ ଦୁର୍ଦ୍ଦଣ୍ଡ। ବହୁ ବିନୟ କହିଲେ ବେଦପତି ମାଗ 3 ପୁର ମଧ୍ୟ ଦାୟିତ୍ୱ ରହିଛନ୍ତି। ଅତି ଉନ୍ନତ ହେଲା ମହିଷା ଚଣ୍ଡାଳ ଦେହ ଘେନି ରହିଥିବ କି ସେ ଚିରକାଳ। ଦେବତାଙ୍କ ବିକଳକୁ ଜାଣି ମହାମୂର୍ତ୍ତି ଅଗ୍ନିରୁ ପ୍ରକାଶ ଲୋକ ନଦୀ ଶକତି। ମାଗ ବ୍ରହ୍ମାଣୀ ତୁହି ରୁଦ୍ରାଣୀ ତୁହି ପ୍ରସନ୍ନ ନାରାୟଣୀ ତୁ ଆମକୋଟି ବହି। ଇନ୍ଦ୍ରାଣୀ ତୁହି ମାଗ କର ଏବେ ଦୟା କର୍ମାୟଣୀ ତୁହି ମାହେଶ୍ୱରୀ ମହାମାୟା। ଅତୁଟାଇ ଅଭୟା ବାସେଳି ଉଗ୍ରତାରା ମହାକାତ୍ୟାୟନୀ ମାଗ ଭୈରବୀ ତ୍ରିପୁରା। ଅନନ୍ତା ଛାୟା ବିଜୟ ମାୟାଗୋ ସାଧବୀ କଙ୍କାଳୀ ବେତାଳୀ କାଳୀ କାଳରାତ୍ରି ଦେବୀ। ମହାଦେବୀ ଅମ୍ବିକା ତୁ ଚଣ୍ଡା ଯେ ପ୍ରଚଣ୍ଡା ବିକରାଳୀ କାମଶିଣୀ ଚଣ୍ଡୀ ତୁ ଚାମୁଣ୍ଡା। ଉତ୍ତନ୍ତକୀ ନାଗାନ୍ତକୀ ଦେବୀ ପିଙ୍ଗଳାକ୍ଷୀ ବୁଦ୍ଧିସାଦେବୀ ଶ୍ୟାମଳ ଆଖି ତୁ କାମାକ୍ଷୀ। କାନରୂପୀ କରୁରୂପୀ ଅଟୁ ତୁ ବାରାହୀ ବିକଟାକ୍ଷୀ ମହାମାୟା ଅନ୍ନପୂର୍ଣ୍ଣା ତୁହି। ମାତଙ୍ଗୀ ମାହେଶ୍ୱରୀ ତୁ ଆଦିତ୍ୟ କୁମାରୀ କୌଶିକୀ ତୁହି କାତ୍ୟାୟନୀ କାଳିଞ୍ଜରୀ। ମାଗ ଏକାମ୍ବରୀ ହୋଇ ତୋର ସହସ୍ରିକ ଭୁଜ ଏତେ ବୋଲି ପ୍ରାଣିପତି ଅମର ସମାଜ। ଭକତି ଦେଖି ପ୍ରସନ୍ନ ହେଲେ ମହାଦେବୀ ଶ୍ରୀ ଦୁର୍ଗା ଶ୍ରୀ ଚରଣକୁ ସର୍ବଦେବ ସେବୀ। ଆହ ପରୀକ୍ଷିତ ରାଜା ଦେବଙ୍କ ଦଇନି ବହୁତ ଶୁଣି ପ୍ରସନ୍ନ ହେଲେ କାତ୍ୟାୟନୀ। ଅମୃତ ଦୃଷ୍ଟିରେ ପରମେଷ୍ଟିଙ୍କୁ ଚାହିଁଲେ ବରମାଗ ପଦ୍ମଜରୀ ହେମନ୍ତ ବୋଇଲେ। ନମସ୍କାର କରି ପାଦେ ବୋଲନ୍ତି ଯେ ବ୍ରହ୍ମା ଭାଗ୍ୟମୟୀ ବରମାଗ ଦୋଷକର କ୍ଷମା। 33 କୋଟି ଦେବତା ଚରଣରେ ଲାଗୁ ମହିଷାସୁର ବଧ କର ଏହି ବର ମାଗୁ। ଶ୍ରୀ ଦୁର୍ଗା ଦେବୀ ବୋଇଲେ ବ୍ରହ୍ମାର ଆଗର। ଅସ୍ତ୍ରମାନ କିଛି ନାହିଁ ମୋହର ଅସ୍ତ୍ର ହେମନ୍ତ ଶୁଣି ସବୁ ଦେବମାନେ। ଯେ ଯାହାର ଶସ୍ତ୍ରମାନେ ଦିଅନ୍ତି ବହନେ ତ୍ରିଶୂଳ ଡମ୍ବୁରୁ ଆଉ ପିତାଙ୍କ ସହାୟକ। ଶ୍ରୀ ଦୁର୍ଗାର କରି ନେଇ ଦେଲେ ତ୍ରିଅମ୍ବକ ଆଜକ ବଧନୁ ଓ ଯେ ବଜ୍ର ଶକଟି। ଦୁର୍ଗାର ଶ୍ରୀ ହସ୍ତ ଦେଲେ ନେଇ ସଚିପତି। ପୂଜାବର୍ତ୍ତକ ଚକ୍ର ଯେ ଅମୃତ କୁଣ୍ଡଳ ଆଦିତ୍ୟ ଦେବତା ନେଇ ଦେଲେ ଜୟମାଳ। ଭରଦ୍ୱାଜ ଦେଲେ ମଣି ତିମିର ବିଦାର ବିଶ୍ୱଦେବା ଖଡ଼ଗ ଦେଲେ ଦୁର୍ଗାଙ୍କର କର। ଅମୃତକ୍ଷୟ ଦାମେ ସର ହେମଚକ୍ର ଫାସ ଚନ୍ଦ୍ର ଦେବତାଏ ଦେଲେ ଦୁର୍ଗାଙ୍କର ପାଶ। ଅନଳ ଦୀଣ କରି ଚକ୍ର ଦେଲା କାଳଦଣ୍ଡ ବାସ ନେଇ ଜମା ସମର ପିଲା। ସ୍ତମ୍ଭନ ମୋହନ ବସ୍ୟା ଦେଉଚଟନ ଦୁର୍ଗା ଆଜ୍ଞା ଦେଲେ କାମଦେବ ପଞ୍ଚବାଣ। ଦିଗନ୍ତକା ନାମେ ଚକ୍ର ପୁଣି ଆଣିଦେଲେ ପୁଣି ପରୀକ୍ଷିତ ଦେବ ଶୁକ ଯେ ବୋଇଲେ। ଅବିଶ୍ରାମ ଚକ୍ର ଆଣି ଦେଲେ କମରୁତ ପର୍ବତ ଶସ୍ତ୍ରକୁ ପୁଣି ଦେଲେ ହେମବନ୍ତ। ବରୁଣ ଦେବତା ନେଇ ଦେଲେ ଜଳ ପଶି ମାନବେଦୀ ନରଚକୁ ଦେଲେ ବ୍ରହ୍ମ ଋଷି। ନାଗାପାଶ ବାଣ ନେଇ ଦେଲେ ଗଣପତି ଶୋଧ ଲଡ଼ୁ ଦେଲେ କାର୍ତ୍ତିକାୟ ମହାଜ୍ୟୋତି। ବଜ୍ରବାଣ ଗେତେ ଚନ୍ଦ୍ର ବାଣ ମେଘାସ୍ତ୍ର ଅଗ୍ନିବାଣ ଯେ ଦେଲେ ସୁରରାଣ।
ଇନ୍ଦ୍ରଚର ମୋହବାଣ ଅଷ୍ଟାଦଶ ବାଣ ମହାରୁଦ୍ର ପୋଷି ଜେଲ ତତକ୍ଷଣ ଇନ୍ଦ୍ରଜ ଅକ୍ଷୟତ୍ରଣ ମହାକାଳ ବାଣ ବଜ୍ର ଶକ୍ତି ବଜ୍ର କାଟି ଦେଲେ ନାହିଁ ପୁଣ ସମର୍ପିଲେ ରତ୍ନମଣି ଯେ ସରଳ ସତମନ ଦେଲେ ନାହିଁ ଆଜ ଭଜମାଳ ରଥ ରସାୟନ ଓ କାଞ୍ଚନ ମୌଷଧି ଅଶ୍ୱିନୀ କୁମାର ଦେଲେ ଘେନି ରୁତି ସିଦ୍ଧି ଅନନ୍ତ ବସକି ଆଦି ଅଷ୍ଟକୋଳ ନାଗେଶ୍ୱରୀ ବାଣ ନାହିଁ ଦେଲେ ଦୁର୍ଗା ଆଗେ ସୋମଚଳ ମଦନ ମାଦକ ମୋହନ ଅନଦୀ ଦେବତା ଦେଲେ ଏତେ ବାଣ ବାଣ ଋକ୍ଯୋତୁ ସାମୁଜ ଅଥର୍ବ ବେଦମନ୍ତ୍ର ବ୍ରହ୍ମାଣ୍ଡ ଦେଲେ ନୈନ ଦୁର୍ଗାର ଅଗ୍ରତ ଗୌରୀ ସୌରୀ ପ୍ରସନ୍ନ ଯେ ନଳବିଧି ଅର୍ଦ୍ଧୟକ ପୂର୍ଣ୍ଣ ଦାନ ଦେଲେ ରିଦ୍ଧି ସିଦ୍ଧି ସମସ୍ତ କୁମାରୀ ପୁଣି ବୈଦୁଜ୍ୟମଣି ତିମିରି ବିଦରଣଦି ଚକ୍ର ଦେଲେ ଆଣି ଅନଳନାର ଚିପୁଣ ମହାମନ୍ତ୍ର ସ୍ୱର ଦୁର୍ଗାର ହସ୍ତରେ ନେଇ ଦେଲେ ବେସନର ପିପୁଡ଼ି ଆବୁଜି ସମରଜ କୁଶଧନୁ ଯୁଗ କରି ନେଇ ଦେଲେ ଶତମନ ଅମଳାନ ପାଟ ଲାଗି ହେଲେ ବି ଅଙ୍ଗେ 33 କୋଟି ଦେବତା ଶସ୍ତ୍ର ଦେଲେ ଆଗେ ଶସ୍ତ୍ର ପାଇଦେ ବୋଇ ଲେଖ ଗୋସାମଣି ବାହନ ବିନୟ ଦୈତ୍ୟକୁ ପାରିବି କି ଜିଣି ଏ ବାଣୀ କହିଲେ ଯେଉଁ ଦୁର୍ଗତି ତାରିଣୀ ଯାହା ବାହନ ଦେଲେ ଦେବତା ଜାଣି ଦୁର୍ଗାର ବଚନରେ ଦେବେଗ ସିଂହ ନେଇନ ଦୁର୍ଗାଙ୍କୁ ସମର୍ପିଲେ ବେଗ ମାନଭବନ ଦଣ୍ଡକୁ ଦାରଦଜ ଦେଲେ କଚେରୀ ଜାନ ଅନନ୍ତ ଦେବ ସମର୍ପିଲେ ମରଳ ବାହନ ନେଇ ସମର୍ପିଲେ ଦାତା ଗରୁଡ଼କୁ ଦେଲେ ଜଗତ କରତା ଅତ୍ୟନ୍ତ ସନ୍ତୁଷ୍ଟ ସବୁ ହୋଇନା ନିଶାନ ଦୁର୍ଗାର ଚାମୁରେ ଦେଲେ ବୃଷ ବାହନ ଦେବତାଙ୍କର ସେ ଦେବତାଙ୍କର ଯେ ରାଜା ପୁରୁହୂତ ଆଣି ସମର୍ପିଲେ ଜନ ନାମ ଐରାବତ ସଦଳ ବାହନ ସମର୍ପିଲେ ଯେ ଅନଙ୍ଗ ପରବନ ଦେବତା ଆଣିଥିଲେ ବେଗ ବଡ଼ ମୃଗ ଓ ଦାବନଳ ଅଟନ୍ତି ଯେ ଦେବବେଶନର କାଳନଳ ଅଟନ୍ତି ଦେବବେଶନର ମେଷ ବାହନ ସେ ଦେଲେ ଦୁର୍ଗାର ଆଗର ଭୈରବ ଶକ୍ତି ଅଭୟ ଆଉ କାଳ ବସି ବ୍ରହ୍ମ ଦେବତା ନିମ୍ନ ଦେଲେ କମହର୍ଷି ତାରକା ସୁଦନ ଯେ ହରର କୁମର କାର୍ତ୍ତିକେଶ୍ୱର ଅର୍ପିଲେ ନେଇନା ମୟୂର ମଗର ବାହନ ନେଇ ଦେଲେ ବରୁଣ ଦେଇଥିଲେ ପୂର୍ବ ସେ ବହୁ ବାଣଗଣ ଅନେକ ହର ସହି ମନୋଜ ଭାସ୍କର ସପ୍ତବର୍ଷ ଯାଚି ଦେଲେ ଦୁର୍ଗଙ୍କ ଚନ୍ଦ୍ର ଅମ୍ବଦେବ ବ୍ୟାଘ୍ର ଦେଲେ ଦୁର୍ଗାର ଚମୁର ରତ୍ନବଳୀ ଜନ ନେଇ ଦେଲେ ଗୁମର ଝେଲେ କୁବୀର ଯାବଧନ ଶୁଣ ହେ ପରିଚିତ ରାୟ ଯାହା ଭୂଷଣ ଧନ ନେଇ ଦେବତାଏ ବୋଇଲେ ତତ୍ତ୍ୱ ସମସ୍ତେ ଦେଲୁ ଆତ୍ମକାଛି ବୋଇଲେ ତତ୍ତ୍ୱ ସମସ୍ତେ ଦେଲୁ ଆମ୍ଭେ ଦେଲୁ ଆତ୍ମକାଢ଼ି ପାପ ଆତ୍ମା ଘେନି ଆମ୍ଭେ ଜଳେ ଅଛି ବୁଡ଼ି ହେ ମାତ ତୋ ପାଦେ ଆମ୍ଭେ କରିଲେ ଯେ ସେବା ହେ ମାତ ତୋ ପାଦେ ଆମ୍ଭେ ଜନ୍ମେ ସେବା ମହିଷା ମାରି ଅକ୍ଷୟ ସ୍ୱର୍ଗପୁର ଦେବା ଦୁର୍ଗା ବୋଇଲେ ତୁମ୍ଭକୁ ହେଲି ମୁଁ ପ୍ରସନ୍ନ ଆଜ ସୁଖେ ଥାଅ ତୁମ୍ଭେ ଯାହାର ସ୍ଥାନ ଆମର ହୋଇ ପ୍ରସାଦ ଅକୁଳ ହୋଇ ପ୍ରସାଦ ଡାକିଲେ ଯେ ମୋତେ ଦୁର୍ଗା ବୋଇଲେ ଦେବ ଅଗ୍ନି ବିଦରଣ ମୂର୍ତ୍ତିମନ୍ତ ସେ ହୋଇଲେ ଦେବଙ୍କୁ ଅଭୟ ବର ପ୍ରସନ୍ନରେ ଦେଲେ ଦୁର୍ଗା ବୋଇଲେ ତୁମକୁ ହେଲି ମୁଁ ପ୍ରସନ୍ନ ଆଜ ସେ ଜେଜ ମହିଷା ମାରି ଅକ୍ଷୟ ତୁମାତ ପଦେ ଆମ୍ଭେ ଜନ୍ମେ ସେବା ମହିଷା ମାରି ଅକ୍ଷୟ ସ୍ୱର୍ଗପୁର ଦେବା ଦୁର୍ଗା ବୋଇଲେ ତୁମକୁ ହେଲି ମୁଁ ପ୍ରସନ୍ନ ଆଜ ସୁଖେ ଥାଅ ତୁମେ ଯେ ଯାହାର ସ୍ଥାନ ଅମର ହୋଇ ପ୍ରମାଦ ଡାକିଲ ଯେ ମୋତେ ଆଜି ମୁଁ ଦୈତ୍ୟକୁ ମାରି ବହି ତୁମ୍ଭ ଅର୍ଥେ ଅଗ୍ନି ବିଦାରଣ ମୂର୍ତ୍ତିମନ୍ତ ସେ ହୋଇଲେ ଦେବଙ୍କୁ ଅଭୟ ବର ପ୍ରସନ୍ନରେ ଦେଲେ ତେଣୁ ଏପରିକି ରାଜା କହେ ସୁଖମନୁ ଦୁର୍ଗାଙ୍କୁ ଦେଖିଣ ବ୍ୟଥା ଛାଡ଼ିଲା ହବନି ଅନନ୍ତ କୋଟି ବ୍ରହ୍ମାଣ୍ଡ 61 କୋଟି ବିଜୟ ମହେଶ୍ୱରୀ ଯାଇ ଗଜ ଇନ୍ଦ୍ର ପିଠି ସହସ୍ର ପୂଜା ସହସ୍ର ଶସ୍ତ୍ର ଅଙ୍ଗେ ସେନା ବ୍ରହ୍ମାଣ୍ଡ ଲାଗିଲା ବିଶ୍ୱ ମୁକ୍ତିର ମୂର୍ଦ୍ଧନ ସମସ୍ତ ଦେବତା ଦେଖି କଲେ ବଡ଼ ଭୟ ବୋଇଲେ ସଙ୍କଟରୁ ରକ୍ଷା ମହାମାୟ ଦୁର୍ଗା ବୋଇଲେ ଦେବେ ଭୟ ନାହିଁ କିଛି ଅମର ଭୁବନକୁ ମୁଁ ଏବେ ଯାଉଅଛି ଭାନୁ ଶୂନ୍ୟ ସତ୍ୟବନ ଥାଉ ଶୂନ୍ୟ ମାକେ ପୂରଣ କଲେ ପ୍ରଭୁତ ଏବଂ ତ୍ୟାଗୀ